ହ୍ୟାଲୋ। ରୋମ ରୋମ ଭାଇଓ। ମୁଁ ଆପଣମାନଙ୍କର ମୁନା welcome କରୁଛି ଦୀପାଂଶୁ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ମୋ ସ୍ତ୍ରୀ ଏପଟେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ। ମୁଁ ତାକୁ କହିଲି, ଆଜି ତମେ ରୋଷେଇ କରିବ, ଆଜି ତମର ରେଷ୍ଟ ଡେ, ଆଜି ମୁଁ ରୋଷେଇ କରିବି, ତମେ ଖାଇବ। ସେ ଖୁସିରେ ପୁରା ଦୌଡ଼ିକି ପଳେଇଲା ସେ। ତାପରେ ମୁଁ ମୋର କାମରେ ଲାଗିଗଲି। ଆଉ ସେ ଯେହେତୁ କହିଦେଇଛି, କରିବାକୁ ପଡ଼ିବ, ଆଉ କ'ଣ କରିବା? ଆଉ ଆଜ୍ଞା, ମୁଁ ବି ଆଜ୍ଞା ଗୋଟେ ବଡ଼ ରସିଆ ମ। ମୁଁ ମେ ଫେୟାରରେ ଚାକିରି କରୁଥିଲି, ମୋତେ ବିଦା କରିଦେଲେ, ତଡ଼ିଦେଲେ। ଆଉ ମୁଁ ଆସିକି ଏଇ ଘରେ ଯାହାକୁ ଯେତେବେଳେ ଇଚ୍ଛା ହେଉଛି କଷାକଷି ଖାଇବା ପାଇଁ, ମୁଁ ଟିକେ ରେଡ଼ି କରେ। ଆଉ ଆଜି ଫାଇନାଲି ଟିକେ ପୋଟଳ ଖୁର୍ମା କରାଯାଉଛି। ଆଉ ସବୁର ତ ରାଜ ଏଇ ଗରମ ମସଲା ଆଉ ତାପରେ ଠିକ୍। ତରକାରୀ ଫୁଟିବାକୁ ରେଡ଼ି। समझ गया। ତାପରେ ଆମର ଟିକେ ଅଙ୍ଗନବାଡ଼ିରୁ ଟିକେ କଲ୍ ଆସିଲା, ଆସ, ଛତୁଆ ଚୁଡ଼ା ଟିକେ ନେଇକି ଯିବ ଆଉ ଝିଅର ଟିକେ ଓଜନ ହବ। ସେ ଏକା ଦୌଡ଼ିକି ପଳେଇ ଆସୁଥିଲା। ମୁଁ କହିଲି, ମାଆକୁ ନେଇକି ଜଲ୍ଦି ଅଣ୍ଡା ଆଣିବାକୁ ଯିବା। ସେ ମାଆକୁ ଦୌଡ଼ିକି ନେଇକି ପଳେଇ ଆସିଲା। ତାପରେ ଫାଇନାଲି ଆମେ ବାହାରି ପଡ଼ିଲୁ ଆମର ଭୁଟୁ ଭୁଟୁ ନେଇକି ଅଙ୍ଗନବାଡ଼ି। ତାପରେ ଅଙ୍ଗନବାଡ଼ିରେ ଫାଇନାଲି ଆମେ ପହଞ୍ଚିଗଲୁ। ଫାଇନାଲି ପହଞ୍ଚିଗଲା ପରେ ଆରମ୍ଭ ହେଇଗଲା ଆମର ପ୍ରୋସେସିଂ ଷ୍ଟାର୍ଟ, ମାନେ ଅଣ୍ଡା ଛତୁଆ ନେବାର ପ୍ରୋସେସିଂ। ବସ୍ତା ବସ୍ତା ଗଦା ହେଇଛି, କେତେ ପିଲା ନେବେ ତା ଠିକ୍ ଠିକଣା ନାହିଁ। ଫାଇନାଲି ଆମର ଅଣ୍ଡା ନେଇକି ଆମେ ବାହାରି ଆସିଲୁ। ତାପରେ ଆମର ଟିକେ ପୋଷ୍ଟ ଅଫିସ୍ ଟିକେ କାମ ଥିଲା। ପୋଷ୍ଟ ଅଫିସ୍ ଟିକେ କାମ ସାରି ଦେଇକି ଘରକୁ ବାହାରି ଆସିଲୁ। ଆଜିର ମିନି ବ୍ଲଗ୍ ଆଜ୍ଞା ଏଇଠି ରଖୁଛୁ। ଜୟ ଜଗନ୍ନାଥ।